नमस्कार मणिभोज को स्वागत कर प्रथमे हेडलाइंस लघुचाप वर्षार उपुटब राज्य बढ़ु जलस्तर बढ़ुची विपद मलकानगिर स्थित अधिक बेहार फुलुची जलका ब्राह्मणी जल घेर अनेक गाँ चाष जमी पटनागड़े कांथ भुशुड़ी दुई मृत ରାଜ୍ୟରେ ବେଧଡ଼କ ଡ୍ରଗ୍ସ କାରବାର ଧଳା ଜହର କବଳରେ ଯୁବପିଢ଼ି ଲାଲଗୁଲା ମୁର୍ଶିଦାବାଦ ୱେଷ୍ଟବେଙ୍ଗଲରୁ ଆସୁଛି ବ୍ରାଉନ୍ ସୁଗାର ବାଲେଶ୍ୱର ଭୁବନେଶ୍ୱର ବେଲଦାକୁ ଯାଉଛି ସପ୍ଲାଏ ଅର୍ଗସ ଆଗରେ ପର୍ଦ୍ଦାଫାସ କଲେ ଯୁବକ ଭାରତ ନେପାଳ ସୀମା ବିବାଦ ଆଜି ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟ ସ୍ତରର ଆଲୋଚନା ଅର୍ଥନୈତିକ ଏବଂ ବିକାଶ ସହ ଜଡ଼ିତ ନିୟମିତ ବ୍ୟବଧାନରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା ରେକର୍ଡ ପରେ ରେକର୍ଡ ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି ଗତ ଚବିଶ ଘଣ୍ଟାରେ ସର୍ବାଧିକ 2924 ନୂଆ ପଜିଟିଭ ହଜାର ପରେ ଲୋକାଲ ସଂକ୍ରମଣ ଚିହ୍ନଟ ଖୋର୍ଦ୍ଧାରେ ସର୍ବାଧିକ 488 ପଛରେ ଗଞ୍ଜାମ ପୁଣି 10 ମୃତ ଏବଂ ଗଞ୍ଜାମରେ ହାତ ବାନ୍ଧି ବସିଛନ୍ତି ସୁରଟ ଫେରନ୍ତା ସର୍ଭେ କହୁଛି 4 ମାସରେ ପ୍ରବାସୀଙ୍କ ପ୍ରାୟ 3000 କୋଟିର ଆୟ ବନ୍ଦ ଗଞ୍ଜାମକୁ ଆସିନାହିଁ ପ୍ରାୟ 960 କୋଟି କୁଶଳୀଙ୍କୁ କାମ ଦେବାରେ ବିଫଳ ସରକାର ଅର୍ଗସ ସ୍ପେଶାଲ ରିପୋର୍ଟ